ପ୍ରଶ୍ନ ନମ୍ବର 1, ଫେସବୁକ୍ର ରଙ୍ଗ ନୀଳ କାହିଁକି? ପ୍ରଶ୍ନ ନମ୍ବର 2, ମନ୍ଦିରରେ ଘଣ୍ଟି କାହିଁକି ବଜାଯାଏ? ତୃତୀୟ ପ୍ରଶ୍ନ, ନବୀନ ପଟ୍ଟନାୟକ କେତେ ପାଠ ପଢ଼ିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ, ଫେସବୁକ୍ର ରଙ୍ଗ ନୀଳ କାହିଁକି? ଆଜିକାଲି ଇଣ୍ଟରନେଟ୍ ଯୁଗରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫେସବୁକ୍ ବ୍ୟବହାର କରୁଛନ୍ତି। କିନ୍ତୁ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଫେସବୁକ୍ର ରଙ୍ଗ ନୀଳ କାହିଁକି? କାରଣ କ'ଣ କି, ଫେସବୁକ୍ର ନୀଳ ରଙ୍ଗ ଆରମ୍ଭରୁ ହିଁ ରଖାଯାଇଛି। କାରଣ ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ, ତାଙ୍କର କଲର୍ ବ୍ଲାଇଣ୍ଡନେସ୍ ପ୍ରୋବ୍ଲେମ୍ ରହିଛି। ସେ ସବୁଜ ଓ ଲାଲ ରଙ୍ଗ ଠିକ୍ସେ ଦେଖିପାରନ୍ତି ନାହିଁ, କିନ୍ତୁ ନୀଳ ରଙ୍ଗ ଭଲସେ ଦେଖିପାରନ୍ତି। ତେଣୁ ଫେସବୁକ୍ର ରଙ୍ଗ ନୀଳ ରଖାଯାଇଛି। ଆଉ ମଧ୍ୟ ସେ କହିଥିଲେ, ନୀଳ ରଙ୍ଗ ତାଙ୍କ ପାଇଁ ସ୍ପେଶାଲ ଅଟେ ବୋଲି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂଜା ସମୟରେ ଘଣ୍ଟି କାହିଁକି ବଜାଯାଏ? ପୂଜା ସମୟରେ ଘଣ୍ଟି ବଜାଇବା ପଛରେ ଧାର୍ମିକ ସହ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି। ଭଗବାନଙ୍କ ଆରତୀ ସମୟରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଯାଇଥାଏ। ସେଥିମଧ୍ୟରୁ ଘଣ୍ଟି ଅନ୍ୟତମ। ଘଣ୍ଟିର ଧ୍ୱନି ମନ, ମସ୍ତିଷ୍କ ଓ ଶରୀରକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ମନ୍ଦିରରେ ଯେତେବେଳେ ଆଳତୀ କରାଯାଏ, ଘଣ୍ଟି ଧ୍ୱନି ଦ୍ୱାରା ଲୋକମାନଙ୍କ ମନରେ ଭକ୍ତିଭାବ ଜାଗୃତ ହୋଇଥାଏ। ତା ଛଡ଼ା ଘଣ୍ଟିର ଧ୍ୱନି ପରିବେଶକୁ ଶୁଦ୍ଧ ଓ ପବିତ୍ର ବନାଇଥାଏ। ଏହି ଧ୍ୱନି ବହୁତ ଚମତ୍କାରୀ ଅଟେ। ଆମ ଚାରିପାଖରେ ବାୟୁମଣ୍ଡଳରେ ଅନେକ ସୂକ୍ଷ୍ମ କୀଟାଣୁମାନେ ରହିଅଛନ୍ତି, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟନ୍ତି। ଘଣ୍ଟିରୁ ଉତ୍ପନ୍ନ ଧ୍ୱନି ସେହି ହାନିକାରକ କୀଟାଣୁକୁ ନଷ୍ଟ କରିଥାଏ। ସେଥିପାଇଁ ପୂଜା ସମୟରେ ଘଣ୍ଟି ବଜାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବୀନ ପଟ୍ଟନାୟକ କେତେ ପାଠ ପଢ଼ିଛନ୍ତି? ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ସମସ୍ତେ ଭଲ ଭାବରେ ଜାଣିଥିବେ। ସେ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। କିନ୍ତୁ ପ୍ରାୟ ବହୁତ କମ୍ ଲୋକ ଜାଣିଥିବେ ଯେ ସେ ପାଠ କେତେ ପଢ଼ିଛନ୍ତି। ଏ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନରେ ଆସିଥିବ। ନବୀନ ପଟ୍ଟନାୟକ ଡେରାଡୁନର ୱେଲମ୍ ବଏଜ୍ ସ୍କୁଲରେ ପଢ଼ା ସାରି ଡୁନ୍ ସ୍କୁଲରେ ଅଧ୍ୟୟନ କଲେ ଏବଂ ସେ ରାଜୀବ ଗାନ୍ଧୀଙ୍କ ଠାରୁ 3 ବର୍ଷ ଜୁନିୟର ଥିଲେ। ସ୍କୁଲ ପରେ ସେ କିରୋରୀମାଲ କଲେଜ ଅଫ୍ ଦିଲ୍ଲୀ ୟୁନିଭର୍ସିଟିର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ, ଆମେ ଯାହାକୁ +3 କହୁଛୁ।